ବାବା ଏ ପୁଅ ଆରେ ବାବା ଏପଟରେ ଏଟା ମୂର୍ତ୍ତିଟା। ତମେ ବାବା କି? ଓ ଜାଣିଦେଲ କି? ଓହୋ ହେଲା, ମୁଁ ଭୁଲ ସେପଟଟାକୁ ଟିକେ ନମସ୍କାର କରିଦେଲି ଆଉ। ହଉ ଏ ବାବା କଣ ହଉଛି କହିଲ, ଏଇ 7-8 ଦିନ ହେଲା ମୋର ଟିକେ ଭାରି ଟିକେ ଅସୁବିଧା ହଉଛି। ମୁଁ ଏଇ ହାତ ଗୁଡା ମୋର କାହିଁ ବେଶୀ ଜୋର କୁଣ୍ଡେଇ କାଣ୍ଡି ଟିକେ ହଉଛି। ଏ ହାତ କୁଣ୍ଡେଇ ହେବାର ଲକ୍ଷଣ ହଉଛି କି ଧନ ପ୍ରାପ୍ତି ହବ। ଓହୋ ଏଇ କଥା କି? ସେ କଥା ହେଲା ଯେ ସେ ବାବା କଣ ହେଇଛି କହିଲେ, ଗୋଡ ଦିଟା ବି କାହିଁ ମୋର ଭାରି ଟିକେ ଜୋରିଆ କୁଣ୍ଡେଇ କାଣ୍ଡେଇ ହଉଛି। ଏ ବାବା ଗୋଡ କୁଣ୍ଡେଇ ହେଲେ ତୀର୍ଥ ଯିବାକୁ ପଡିବ। ହଁ ଭଲ ହେଲା ଆଉ। ସେ କଥା ହେଲା ଯେ ସିଏ କଣ ହେଇଛି କହିଲେ, ପେଟୁଟା ଟିକେ କାହିଁକି ମୋର ଏବେ କୁଣ୍ଡେଇ କାଣ୍ଡି ଟିକେ ଜୋରିଆ ହଉଛି। ପେଟ ଯଦି କୁଣ୍ଡେଇ ହଉଛି ସୁସ୍ୱାଦୁ ଖାଦ୍ୟ ମିଳିବ। ହଁ ତାହେଲେ ହଁ ହେନ୍ତି ହଉ, ତାହେଲେ ଭଲ ହେଲା। ଭଲ, ମୁଁ ତ ଏଟା ଖୋଜୁଥିଲି ଆଉ। ସେ ବାବା ସବୁ ହେଲା ଯେ ବାବା କଣ ତମେ ଖାଲି ଘୁମେଇ ପଡୁଛ। ସେ ମୁଁ କହିବା କଥା କଣ କି, ସବୁ ଶୁଭ ଫଳ ମିଳିଲା ଯେ ସେ ଯୋଉ ମାଛିଟା ତ ପଶିଗଲା, ଆଉ କଣ କରିବା। ହଉ ସେ ଯୋଉ ଆମର କଣ ହେଇଛି କହିଲେ, ସବୁ ତ ଶୁଭ ଫଳ ମିଳିଲା ଯେ ମୁଁ କହିବା କଥା ଏଇଟା ଟିକେ କାହିଁକି ବାବା ବାବା କଣ ହେଲା? ଆରେ ବାବା କଣ ହେଲା କହୁନ କଣ ପାଇଁ? ଆରେ ଥୋଡ଼ି ମତେ ତ ତୁଲିଆଣି ହେଇଥିଲା ମୋ ପଛରେ ଆସିଲା।